ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ଭଗବାନ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। ତ ସମସ୍ତେ ଭଲ ଥାଆନ୍ତୁ ସବୁବେଳେ। ତ ମୁଁ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଭିଡ଼ିଓ ଆସିପାରୁନି। ମନରେ ତ ଇଚ୍ଛା ଅସୁମାରି। ଏମିତି ମଣିଷର ଗୋଟେ ଇଚ୍ଛା ଆଉ ଗୋଟେ ଲୋଭ ଶକ୍ତି କେବେ ବି କମି ନଥାଏ, ମଲା ଯାଏଁ ବି କମି ନଥାଏ। ତ ସେମିତି ମନରେ ଇଚ୍ଛା ଅଛି, କାଉଟା ବୋବେଇଲାଣି କେଉଁଠି ଗୋଟେ। ମନରେ ଇଚ୍ଛା ଅଛି ଏଇଟା କରିଦେବି, ସେଟା କରିଦେବି। ସେ କାଉ ମୋତେ ଭିଡ଼ିଓ କରେଇ ଦେବନି। ମନରେ ଇଚ୍ଛା ଅଛି ଏଇଟା କରିଦେବି, ସେଇଟା କରିଦେବି। ଆପଣମାନେ କାଉର ଶବ୍ଦକୁ ଇଗ୍ନୋର କରନ୍ତୁ, ମୋ କଥା ଶୁଣନ୍ତୁ। ଇଚ୍ଛା ଥିଲେ କ'ଣ ହେବ, ଦେହର ଅସୁସ୍ଥତା ମନୋବଳକୁ ଭାଙ୍ଗି ଦେଉଛି ବେଳେବେଳେ। ବେଳେବେଳେ ତ ଇଚ୍ଛା ହେଉଛି, ମାନେ ଏମିତି ମନୋବଳ ଭାଙ୍ଗି ଯାଉଛି, ଲାଗୁଛି ଆଉ କିଛି କରିବିନି, ମାନେ ବାସ୍ ଯେତିକି ହେଇଗଲା ସେତିକି, ଭଗବାନ କାହିଁକି ଏତେ କଷ୍ଟ ଦେଉଛନ୍ତି। ପୁଣି ବେଳେବେଳେ ଭାବୁଛି ମୋ କଷ୍ଟଟା କ'ଣ ସମସ୍ତଙ୍କ କଷ୍ଟଠାରୁ ଅଧିକା? ତ ସେଇ ଆଶା ନେଇ ମାନେ ଆଗକୁ ବଢ଼ି ଚାଲୁଛି। ଦେଖିବା, ଆଜି ଅସୁସ୍ଥ ଅଛି, କାଲି ସୁସ୍ଥ ହେବି, ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବନେଇବି। ମୋର ତ ମାନେ ସତ କହିବି, ବହୁତ ଇଚ୍ଛା, ଏଇଟା କରିବି, ସେଇଟା କରିବି, ଆଡ଼ିକି ଯିବି, ସିଆଡ଼ିକି ଯିବି। ସତ କଥା କହିବି, ମୋତେ ବୁଲିବାକୁ ବହୁତ ହିଁ ଭଲ ଲାଗେ, କିନ୍ତୁ ଦେହର ଅସୁସ୍ଥତା ଟିକେ ଭାଙ୍ଗି ଦେଉଛି ମୋତେ। ଆଉ ତ ଏବେକା କଥା ମୁଁ କହୁଛି, ଏବେ ମାନେ ସବୁଆଡ଼ୁ ମୁଁ ମାନେ ଟୋଟାଲ୍ ଆଶା ଛାଡ଼ି ସାରିଲାଣି। ମାନେ ମୁଁ ଜାଣିନି, ମାନେ ଏତେ ବି କିଛି ସିଭିଅର୍ ହେଇନି ମୋର, ମାନେ ଯେମିତି ଲୋକଙ୍କର ଅଛି। ଲୋକଙ୍କର ଏମିତି ସିଭିଅର୍ ହେଇଯାଉଛି, ଲୋକମାନେ ଡକ୍ଟର ଡେଟ୍ ଦେଇ ଦେଉଛନ୍ତି, ମାନେ ଡେଥ୍ର ଡେଟ୍ ଦେଇ ଦେଉଛନ୍ତି କି ଇଏ ଏତିକି ଦିନ ବଞ୍ଚିବ, ତାଠୁ କିଛି ଆଶା ରଖନି। ତ ଏତେ ବି କିଛି ସିରିୟସ୍ ହେଇନି ମୋର। ତ ଯେତିକି ଯାହା ହେଇଛି, କାହିଁକିନା ଦେଖ, ସତ କଥା କହିବି, ମୋର ଛୋଟବେଳେ ଆକ୍ଚୁଆଲି କିଛି ବି ହୁଏନି। ତ ଯେତେବେଳେ ଦେହଟା ଖରାପ ହେଲା ନା, ମୋତେ ଟିକେ ନାକୁ ମାନେ ମୁଁ ଓରିଡ଼ ହେଇଗଲି। ତ ସେଇଆ ହେଉଛି କଥା, ବେଶୀ କିଛି ହେଇନି, କିନ୍ତୁ ମୁଁ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସିଏ ରଖିଲେ ରଖିବେ, ନ ରଖିଲେ ନାହିଁ। ଜନ୍ମ ଦେଇଛନ୍ତି ସିଏ, ମାନେ ସିଏ ଜାଣିଛନ୍ତି ମୁଁ ବଞ୍ଚିବି କି ମରିବି। ତ ସେ ହେଲା କଥା। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଏବେ ଟିକେ ଛାତ ଉପରେ ଆସିକି ବସିଥିଲି ଏମିତି, କ'ଣ କି ଗୋଟେ ଯେଉଁ ଆମର ଜଡ଼ିବୁଟି ପକେଇକିରି ତାର ଗୋଟେ କାଢ଼ାଟେ ବନେଇକିରି ଏଠି ପିଉଥିଲି ଖରାରେ ବସିକିରି। ସକାଳର ଏଇ ଯେଉଁ ଖରାଟା ଟିକେ ନେଲେ ଭିଟାମିନ୍ ଡି ଥାଏ ପ୍ରଚୁର ପରିମାଣରେ, ମାନେ କଅଁଳିଆ ଖରାରେ। ତ ଏଠି ଟିକେ ଆସିକିରି ଅଧଘଣ୍ଟା ଖଣ୍ଡେ ବସିବି, ତାପରେ ଯିବା ତଳକୁ, ଗାଧୁଆ ପାଧୁଆ କରିବା। ଏପର୍ଯ୍ୟନ୍ତ ଗାଧେଇନି ବି ମୁଁ। ତ ଯେହେତୁ ଦେହଟା ଟିକେ ଖରାପ ହେଉଛି ଆଉ ସକାଳୁ ଗାଧୋଉନି, ଯେମିତି ଉଠିକିରି ସକାଳୁ ଗାଧୋଇ ପାଧୋଇ ପଡ଼ୁଥିଲି, ତ ଏବେ ଟିକେ ସବୁକୁ ଆଭଏଡ଼ କରୁଛି। ତାପରେ ବି ଶୀତ ଦିନ ଆସିଲାଣି, ସବୁ ଜିନିଷକୁ ଆଭଏଡ଼ କରିବାଟା ଠିକ୍ ମୋ ଅନୁସାରେ। ମନରେ ଭକ୍ତି ଥିଲେ ସବୁ କିଛି ଅଛି। ତ ଆଉ ମନରେ ଭକ୍ତି ନଥିବ, ଲୋକ ଦେଖାଣିଆକୁ ଖାଲି ସକାଳୁ ଉଠି ହାତରେ ଢାଳକୁ ଗୋଟେ ଘଣ୍ଟି ଧରି ଯଦି ଘର ଯାକ ଆମେ ବୁଲିବା, ତାହେଲେ କ'ଣ ଫାଇଦା? ଆଡ଼େ ଦେହ ଖରାପ ହେଉଥିବ। ତ ନିଜେ ଆଗ ସୁସ୍ଥ ରୁହ, ତାପରେ ଭଗବାନଙ୍କୁ ଉପାସନା କରିବ। ମୁଁ ଗୀତା ପଢ଼େ, ଗୀତାର ପ୍ରଥମ ଅଧ୍ୟାୟରେ ଲେଖା ହେଇଛି, ନିଜକୁ କଷ୍ଟ ଦେଇ ମୋତେ ଉପାସନା କରିବାର, ମୁଁ ଉପାସନା କଲେ ଭଗବାନ କେବେ ବି ଖୁସି ହେବେନି। ତ ସେ ହେଲା କଥା। ଯାହା ବି ଉପବାସ ରଖୁଛନ୍ତି କି ଯାହା ବି କରୁଛନ୍ତି, ନିଜକୁ ଆଗ ଖାଇବା ପିଇବା ଦେଇକିରି ସୁସ୍ଥ ରଖନ୍ତୁ, ତାପରେ ଉପବାସ କରନ୍ତୁ। ଭଗବାନ କହିନାହାନ୍ତି ମୋତେ ଉପବାସ କରିବାକୁ। ତ ଏ କଥାଟା ମୁଁ କହିଲେ ମୋତେ କେତେ ଲୋକ କହନ୍ତି, ଭଗବାନ କ'ଣ କହିଛନ୍ତି ମୋତେ ପୂଜା କରିବାକୁ? ପୂଜା କରିବାକୁ ବି କହିନାହାନ୍ତି କି ଭଗବାନ କିଛି ବି କରିବାକୁ କହିନାହାନ୍ତି। ଏ ମଣିଷ ସବୁ ସୃଷ୍ଟି କରିଛି, କିନ୍ତୁ ମନର ଶାନ୍ତି ପାଇଁ ଆମେ ଭଗବାନଙ୍କୁ ପୂଜା କରିଥାଉ। କିନ୍ତୁ ଯଦି ଯେଉଁ ଜାଗାରେ ଆମେ ଭୋକରେ ଥିବା, ଜଣେ କହୁଥିବ କି ତୁ ଖାଇଦେଲୁ ମାନେ ଆଉ ପୂଜା କରିପାରିବୁନି, ଏଇଟା କ'ଣ ଠିକ୍? ନିଜ ପେଟର ଭୋକକୁ ମନରେ ଲୁଚେଇକିରି ଆଖି ଆଗରେ କାହାର ମୁହଁରେ ହସ ଆଣିବା ମୋତେ ତ ଠିକ୍ ଲାଗେନି। ଆପଣଙ୍କୁ କେତେ ଦୂର ଠିକ୍ ଲାଗେ ମୁଁ କହିପାରିବିନି, ଆପଣ କୁହନ୍ତୁ। ତ ସେ ହେଲା କଥା। ଆଉ ବାକି ଦେଖିବା କ'ଣ ହେଉଛି। ଦୁନିଆରେ ବହୁତ କଷ୍ଟ ବହୁତ ଲୋକଙ୍କର ଅଛି, ମୋ କଷ୍ଟ କିଛି ବି ନୁହେଁ ତା ଆଗରେ, ମାନେ ନିମିଷକ ମାତ୍ର ମୋ କଷ୍ଟ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବାକି ଟ୍ରାଏ କରିବା ଭିଡ଼ିଓ କରିବାକୁ, ସର୍ଟ ଭିଡ଼ିଓ ବି କରିବି। ଆଉ ହଁ, ମୁଁ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିଟେ କ୍ରିଏଟ୍ କରିଛି, ଏବେ ନୂଆ ନୂଆ କରିଛି। ସେଥିରେ ବି ମୁଁ ମୋର ସର୍ଟ ଭିଡ଼ିଓ ଅପଲୋଡ଼ କରୁଛି, ବାକି ଫଟୋ ବି ଅପଲୋଡ଼ କରିବି। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଇନଷ୍ଟାଗ୍ରାମର ଲିଙ୍କଟାକୁ ଏ ଭିଡ଼ିଓରେ ଟ୍ୟାଗ୍ କରିଦେଇଥିବି। ଯଦି ଚାହିଁବେ, ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ବି ଦେଖିପାରିବେ। ତ ଦେଖା ହେବା ଗୋଟେ ସର୍ଟ ଭିଡ଼ିଓରେ। ଆଉ ବାକି ଯାହା ଯାହା କରୁଛି, କହିପାରିବି କି ନାହିଁ ସେଇଟା ତ ଜାଣିନି। ଆଉ ଦେଖା ହେବ ସର୍ଟ ଭିଡ଼ିଓରେ। ଆଜି କ'ଣ ମାନେ ଭିଡ଼ିଓ କରିବାକୁ ଆକ୍ଚୁଆଲି କ'ଣ କହିଲେ, ଘରେ ଏବେ ମାନେ ଯେହେତୁ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ମାନେ ବହୁତ ସାରା ଲୋକ, ତ କିଏ କ'ଣ କାମରେ ବ୍ୟସ୍ତ ଥିବେ। ମୁଁ ହଠାତ୍ କିନା ଭିଡ଼ିଓଟା କରିବା ବି ଆରମ୍ଭ କରିଦେବାଟା ମୋତେ ଠିକ୍ ଲାଗେନି। ତ ସେଇଆ ହେଉଛି କଥା। ଆଉ ମୁଁ ଏବେ ଘରେ ଅଛି ନା, ତ ମୁଁ ଯିବି, ଟିକେ ଦେହ ଟିକେ ସୁସ୍ଥ ହେଇଗଲେ ଯିବି। ଆଉ ସେପଟେ ଗଲେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରିବି। ଏଠି ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ। ମୋତେ ଏଠି ମାନେ ଆମ ଘରେ ଅଧିକା ଭଲ ଲାଗେ, ଭାଇ ଆମର ଅଧିକ ପତ୍ର ସବୁ ଗଛପତ୍ର ଯେଉଁ ଲଗେଇଛି, ସେଇଗୁଡ଼ାର ଭିଡ଼ିଓ କରିବାକୁ। ତ ଦେଖିବା କ'ଣ ସବୁ ଭିଡ଼ିଓ ଆଣିପାରୁଛି ନ ଆଣିପାରୁଛି। ଆଉ ଗୋଟିଏ ଭିଡ଼ିଓ ବି କେତେଥର ଦେଖେଇବି? ଗଛ ଭିଡ଼ିଓ ହେଇକିରି ବହୁତ ଭିଡ଼ିଓ ହେଇଗଲାଣି ମୋର। ତ ଏତିକି ହେଉଛି କଥା। ଏବେ 6 ମିନିଟ୍ର ଭିଡ଼ିଓ ହେଇଗଲାଣି। ଲଙ୍ଗ୍ ଭିଡ଼ିଓ ଧୀରେ ଧୀରେ ଆଣିବାକୁ ଚେଷ୍ଟା ବି କରୁଛି। ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଥିଲି, ଏଇଟା ସେକେଣ୍ଡ ଲଙ୍ଗ୍ ଭିଡ଼ିଓ ମୋର। ତ ଦେଖିବା। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।